ଦିନେ ଜଣେ ମା ତା ପୁଅକୁ କହୁଥାଏ, ସ୍ତ୍ରୀ ହେଉଛି ପାଦ ତଳର ଧୂଳି, ତାକୁ କେବେ ମୁଣ୍ଡରେ ବସେଇବୁନି, ସବୁ କଥା ତାକୁ ଜଣେଇବୁନି, ଉଚ୍ଚ ପାଟି କରିଲେ ଦି ଜାବଡ଼ା ଗାଲରେ ଲଗେଇବୁ। ପୁଅଟି ଉତ୍ତରରେ କହିଲା, ମା, ବାପା ଯଦି ତୋ ସହିତ ସେମିତି ବ୍ୟବହାର କରିଥାନ୍ତେ ତତେ କେମିତି ଲାଗିଥାନ୍ତା? ଆଉ ତୋ ଜଇଁ ଯଦି ତୋ ଝିଅ ସହିତ ସେମିତି ବ୍ୟବହାର କରିଥାନ୍ତା ତତେ କେମିତି ଲାଗିଥାନ୍ତା? ତେଣୁ ସ୍ତ୍ରୀ ହେଉଛି ସହଧର୍ମିଣୀ। ତା ଜାଗା ପାଦ ତଳେ ନୁହଁ, ତା ଜାଗା ହୃଦୟରେ। କାହିଁକି ନା ସିଏ ତା ପରିବାର ଛାଡ଼ି ମୋ ଭରସାରେ ମୋ ଘରକୁ ଆସିଛି, ଆଉ ମୋ ପରିବାରକୁ ତା ନିଜ ପରିବାର ଭାବି ଗ୍ରହଣ କରିଛି। ସେଥିପାଇଁ ସବୁ ଜିନିଷରେ ମୋଠୁ ଅଧିକ ତାର ଅଧିକାର ଅଛି, ଆଉ ମୋ ମନରେ ତା ପାଇଁ ସେତିକି ସମ୍ମାନ ରହିବ ଯେତିକି ସମ୍ମାନ ତୋ ପାଇଁ ଅଛି। ତେଣୁ ସ୍ତ୍ରୀ କେବେ ପାଦର ଧୂଳି ନୁହେଁ, ସେ ହେଉଛି ଘରର ଲକ୍ଷ୍ମୀ। ତେଣୁ ଥରୁଟିଏ ତାକୁ ଝିଅ ଭାବି ତୋ ହୃଦୟରେ ଜାଗା ଦେ, ଦେଖିବୁ ସବୁ ଠିକ୍ ହେଇଯିବ। ଷ୍ଟୋରିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଜୟ ଜଗନ୍ନାଥ।